ହରିଶପୁର ଜଙ୍ଗଲରେ ଟିକି ଚଢ଼େଇର ଘର। ଏଇ ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆ କରି ଟିକି ଚଢ଼େଇ ଆଉ ତା ଝିଅ ରହୁଥିଲେ। ଟିକି ଚଢ଼େଇର ଗୋଟେ ସୁନ୍ଦର ଗୁଲଗୁଲିଆ ଗାଈଟେ ଥିଲା। ଗାଈଟିର ନାଁ ବଉଳା। ଟିକି ଚଢ଼େଇ ସେ ଗାଈକି ସୁନ୍ଦର ଛନଛନିଆ ଘାସ ଖାଇବାକୁ ଦିଏ, ଆଉ ବଉଳା ଟିକି ଚଢ଼େଇକୁ ବାଲ୍ଟି ଭରି କ୍ଷୀର ଦିଏ। ଏଇ କ୍ଷୀରକୁ ଟିକି ଚଢ଼େଇ ପାଖରେ ଥିବା ହାଟକୁ ନେଇ ବିକ୍ରି କରିବାକୁ ଯାଏ। କ୍ଷୀର ନିଅ କ୍ଷୀର, ଦେଶୀ ଗାଈର କ୍ଷୀର, ବଉଳା ଗାଈର କ୍ଷୀର। ଚଢ଼େଇ କ୍ଷୀର ବିକି କ୍ଷୀର ପଇସାରେ ଗାଈ ପାଇଁ କିଛି ଦାନା ଆଉ ତା ଝିଅ ପାଇଁ କିଛି ଖାଇବା ନେଇ ଆସିଲା। ଆସିବା କ୍ଷଣେ ସାଙ୍ଗେ ସାଙ୍ଗେ ବଉଳା ପାଖକୁ ଗଲା, ଆଉ ବଉଳାକୁ ଛନଛନିଆ ସୁନ୍ଦରିଆ ଘାସ ଖାଇବାକୁ ଦେଲା। ଆଉ ବଉଳା ଘାସ ଖାଇ ବହୁତ ଖୁସି ବି ହେଲା। ଏମିତି ପ୍ରତିଦିନ ଟିକି ଚଢ଼େଇ ବଉଳା ଗାଈକି ସୁନ୍ଦର ସୁନ୍ଦର ଘାସ ଆଉ ତାକୁ ଦାନା ଖାଇବାକୁ ଦିଏ, ଆଉ ଗାଈ ବି ଖାଦ୍ୟ ଦେଖି ବହୁତ ଖୁସି ହୋଇ ଖାଇଦିଏ। ଏମିତି ପ୍ରତିଦିନ ଚାଲିଥାଏ। ଗୋଟେ ଦିନର କଥା, ବଉଳା କହିଲା ଟିକି ଚଢ଼େଇକି, ଟିକି ଚଢ଼େଇ, ଟିକି ଚଢ଼େଇ, ମୋର ପେଟଟା କାହିଁ କ'ଣ ହେଉଛି। ଲାଗୁଛି ଆଜି ବୋଧେ ମୋ ଛୁଆଟା ଜନ୍ମ ହେବ କି କ'ଣ। ତମେ ମୋତେ ଛାଡ଼ି କୁଆଡ଼େ ଯାଅନି। ହଉ ହଉ ବଉଳା, ତୁ ଜମା ବ୍ୟସ୍ତ ହଅନା, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ଟିକି ଚଢ଼େଇ ସେମିତି ବଉଳା ଗାଈକି ଅନେଇକି ବସିଲା, ଆଉ ବଉଳା ଗାଈର ବହୁତ ସୁନ୍ଦର ବାଛୁରୀଟେ ହେଲା, ଯେମିତିକି ବଉଳା ଗାଈ ପରି ଦେଖିବାକୁ। ଆଉ ସେ ବାଛୁରୀକି ଦେଖି ଟିକି ଚଢ଼େଇ ବହୁତ ଖୁସି ବି ହେଲା। ଟିକି ଚଢ଼େଇ ମନେ ମନେ ଖୁସି ବହୁତ କିଛି ଭାବି ଦେଇଥିଲା। ହେଲେ ଏପଟେ ଦେଖିଲା ବେଳକୁ ବଉଳା ଗାଈ ଆଉ ଉଠିଲାନି। ଦେଖିଲା ବେଳକୁ ବଉଳା ଗାଈଟି ମରିଯାଇଛି। ବଉଳା ଗାଈଟି ମରିଯିବାର ଦେଖି ଟିକି ଚଢ଼େଇକି ବହୁତ କଷ୍ଟ ଲାଗେ। ଟିକି ଚଢ଼େଇ ମନେ ମନେ ବଉଳାକୁ ବହୁତ ଝୁରିଲା ଆଉ କାନ୍ଦିଲା। ଏମିତି ମନ ଦୁଃଖରେ ବହୁତ ଦିନ ଗଲା। ଟିକି ଚଢ଼େଇ ଆସ୍ତେ ଆସ୍ତେ ବଉଳାକୁ ଭୁଲିବାକୁ ଚେଷ୍ଟା କଲା, ଆଉ ତା ବଉଳାର ଛୁଆକୁ ସିଏ ବଉଳା ବୋଲି ଭାବିନେଲା। ବଉଳାଠୁ ଯେମିତି କ୍ଷୀର ଦୁହିଁ ହାଟକୁ ବିକ୍ରି କରିବାକୁ ନିଏ, ସେମିତି ବଉଳା ଛୁଆଠୁ ବି କ୍ଷୀର ଦୁହିଁଲା ଆଉ ହାଟକୁ ବିକ୍ରି କରିବାକୁ ନେଲା। ବଉଳାର ଛୁଆଟି ଠିକ୍ ବଉଳା ପରି ବାଲ୍ଟିଏ ବାଲ୍ଟିଏ କ୍ଷୀର ଦିଏ। ବଉଳା ଗାଈର ଛୁଆ ଜଙ୍ଗଲକୁ ଚରିବାକୁ ଗଲା, ଆଉ ଟିକି ଚଢ଼େଇ ସେପଟେ କ୍ଷୀର ବିକି କିଛି ପଇସା ଆଉ ଗାଈ ପାଇଁ କିଛି ଦାନା ଧରି ଆସିଲା। ଟିକି ଚଢ଼େଇ ସେଇ ରାସ୍ତାରେ ଫେରୁ ଫେରୁ ଦେଖେ ତ ବଉଳା ଗାଈ ନ ଚରି ଗୋଟେ ଜାଗାରେ ଠିଆ ହେଇଛି। ଆଉ ଟିକି ଚଢ଼େଇ ତାକୁ ପଚାରିଲା, କ'ଣ ହେଇଛି, ତୁ କାହିଁ ଚରୁନୁ, ଗୋଟେ ଜାଗାରେ ଠିଆ ହେଇଛୁ? ନାଇଁ ନାଇଁ, କିଛି କଥା ନାଇଁ। କ'ଣ କି, ମୋ ମା' କଥା ମୋର ଟିକେ ମନେ ପଡ଼ୁଥିଲା। ମୁଁ ସେଥିଲାଗି ନ ଖାଇ ଗୋଟେ ଜାଗାରେ ଠିଆ ହେଇଛି। ହଉ ହଉ, ତୁ ଜମା ବ୍ୟସ୍ତ ହଅନା। ତୋ ମା' ନଥିଲେ କ'ଣ ହେଲା, ମୁଁ ଅଛି ନା ତୋ ପାଖରେ। ବଉଳା ଗାଈର ଛୁଆଟା ବହୁତ ତା ମା'କୁ ମନେ ପକଉଥିଲା, ଆଉ ଖାଇବା ବି ଭଲରେ ଖାଉନଥିଲା। ହେଲେ ଟିକି ଚଢ଼େଇ ତାକୁ କହିଲା, ତୁ କ'ଣ ଖାଉନୁ? ତୋ ମା' ଯେତେବେଳେ ଥିଲା, ମୁଁ ଛନଛନିଆ ଘାସ ଆଣି ଆସିଲେ ତୋ ମା' ଲୋଭରେ ତା ପାଟିରୁ ନାଳ ବୋହେ, ଆଉ ମୁଁ ଯାହା ବି ଘାସ ଦିଏ ସେ ବହୁତ ଖୁସି ହୋଇ ଖାଇଦିଏ। ଆଉ ତୁ ବି ଆଜିଠୁ ତୋ ମା' କଥା ମନେ ନ ପକାଇ ତୁ ବି ଛନଛନିଆ ଘାସ ଖା। ତୁ ଯଦି ନ ଖାଇବୁ, ତୋ ମା' ଉପରେ ଥାଇ ରାଗିବ ଯେ ମୋ ଛୁଆଟା ଖାଉନି, ମୋ କଥା ମନେ ପକାଇ ପକାଇ ମୋ ଛୁଆଟା ଶୁଖିଗଲାଣି। ତୁ ଖାଇଲୁ ଖାଇଲୁ ଘାସ। ହଉ ତାହେଲେ ଠିକ୍ ଅଛି, ମୁଁ ତାହେଲେ ଏବେ ଘାସ ଖାଇବି।